ନମସ୍କାର, ମୁଁ ମନ୍ଦାକିନୀ। ମୋର ଭିଲେଜ୍ ଫୁଡ୍ ରେସିପି ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ରେସିପିରେ କରିବା କଲରା ଗୋଟା ଭଜା, ଯାହାକି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ, ପାଟିକୁ ସୁଆଦିଆ ଲାଗିବ। ଏବେ ଦେଖୁଛନ୍ତି ଆମ ବାଡ଼ି। ଏଠାରେ ଆମେ କଖାରୁ, ଲାଉ ସବୁ ଲଗେଇଛୁ। ଯାହା ଦୁଇ ତିନିଟା ଫଳିଛି। ତେବେ ଆଜି ଆମେ କଲରା ତୋଳିବା, ଯେହେତୁ କଲରା ଭଜା ଦେଖେଇବି ବୋଲି ମୁଁ କହିସାରିଛି। ଏବେ ମୁଁ ଏହି ଚାରୋଟି କଲରା ନେଉଛି। ଏହି ଚାରୋଟି କଲରାର ଗୋଟା ଭଜା ମୁଁ ତୁମମାନଙ୍କୁ ଦେଖେଇବି। କଲରା ସବୁକୁ ପ୍ରଥମେ ଧୋଇ ନେବା। ଧୋଇ ସାରି କଲରାର ଆଗ ପଛ କାଟିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟିଏ ଛୁରୀ ନେଇଛି। ଏହିପରି ମଝିରେ କାଟି ତାର ମଞ୍ଜି ଗୁଡ଼ାକ ବାହାର କରିନେବା। ଏହିପରି ଭାବେ ସବୁ କଲରାର ମଞ୍ଜିକୁ ବାହାର କରିନେବା। ବର୍ତ୍ତମାନ ମୁଁ ପ୍ୟାକିଂ ମସଲା ପାଇଁ ରସୁଣ ନେଇଛି 12-13 ଖଣ୍ଡ ଏବଂ ବାହାର କରାଯାଇଥିବା କଲରା ମଞ୍ଜି ଆଉ ହାଫ୍ ପିସ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ବାଟି ନେବା। ଦେଖିପାରୁଛନ୍ତି, ଏଠାରେ ମୁଁ ଚିକଣ କରି ଭଲ ଭାବରେ ବାଟି ନେଇଛି। ଏଥିରେ ବର୍ତ୍ତମାନ ଛୋଟ ଚାମଚରେ 1 ଚାମଚ ଜିରା ଗୁଣ୍ଡ ଏଡ଼୍ କରିବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହାକୁ ମିଶାଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିବା ପରେ ହାଲୁକା ତେଲ ଦେଇ ତାୱାରେ ଭାଜି ନେବା। ଦେଖନ୍ତୁ, ହୋଇଗଲାଣି। ଏହାକୁ ଗୋଟିଏ ଥାଳିକୁ କାଢ଼ି ନେବା ଏବଂ ଥଣ୍ଡା ହେବାକୁ ଦେବା। ଆଉ ଛୋଟ ପ୍ଲେଟ୍ରେ ମୁଁ ବେସନର ପେଷ୍ଟ ବନେଇ ନେଇଛି। ମସଲା ପ୍ୟାକିଂ ପରେ ଏହି ବେସନର ପେଷ୍ଟରେ ତାର ମୁହଁକୁ ବନ୍ଦ କରିବା। ଏବେ ମସଲା ଗୁଡ଼ାକ ପ୍ୟାକିଂ କରିବା। ମସଲା ପ୍ୟାକିଂ ପରେ ବେସନର ପେଷ୍ଟରେ ଏହାର ମୁହଁକୁ ବନ୍ଦ କରିନେବା। ଏହିପରି ମୁହଁ ବନ୍ଦ କଲେ ଭାଜିବା ସମୟରେ ପ୍ୟାକିଂ ମସଲା ବାହାରକୁ ବାହାରି ନଥାଏ। ଏହିପରି ସବୁ କଲରାର ମୁହଁକୁ ବନ୍ଦ କରିନେବା। ବର୍ତ୍ତମାନ କଢ଼ାରେ ତେଲ ଦେଇ କଲରା ସବୁକୁ ଭାଜିବା ପାଇଁ ଛାଡ଼ିବା। ମଝିରେ ମଝିରେ କଲରା ସବୁକୁ ଓଲଟାଇ ନେଉଥିବା। ଏବେ କଲରା ସିଝି ଆସିଲାଣି। ଏସବୁକୁ ତେଲରୁ କାଢ଼ି ନେବା। କଲରାର କଲର୍ ମଧ୍ୟ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ କଲରା ଗୋଟା ଭଜା ରେଡ଼ି। ଆପଣମାନେ ମଧ୍ୟ ନିହାତି ଏହିପରି ଟ୍ରାଏ କରିବେ। ଦେଖିବେ, ଏହା ପଖାଳ ସହିତ ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ନିହାତି ଭଲ ଲାଗିବ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲର ନୂଆ ନୂଆ ରେସିପି ପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।